ସମସ୍ତଙ୍କୁ ମୋର ନମସ୍କାର ଏଣ୍ଡ ହାଇ ଟୁ ଅଲ୍ ମାଇ ଫ୍ରେଣ୍ଡସ୍ ଏଣ୍ଡ ମୋର ନୁ ଛୋଟ ଭାଇ ଭଉଣୀ ମାନକେ ମୋର ବହୁତ ସାରା ପ୍ୟାର ଏଣ୍ଡ କେନ୍ତା ଅଛନ୍ ଆପଣ ସମସ୍ତେ? ଆଶା କରୁଛେ ଭଲରେ ଥିବେ, ଆଉ ମୁଇଁ ବି ଭଲରେ ଅଛେ। ଆଉ ଆପଣମାନଙ୍କର ଭାଗ୍ୟଶ୍ରୀ ଆପଣମାନଙ୍କର ଲାଗି ନେଇକି ଆସିଛେ ମୋ ଲାଇଫ ଷ୍ଟାଇଲର ଗୋଟେ ଫେଭରେଟ ହବି ଯେନ୍ଟାକି ହଉଛେ ଫଟୋଗ୍ରାଫି ହେ। ମୋତେ ଫଟୋ ଉଠାବାର୍ ଲାଗି ବହୁତ ପସନ୍ଦ ଲାଗ୍ସି। ଆଉ ଆଜିକାଲିର ବିଜି ବିଜି ଟାଇମ୍ ଟେବଲ୍ ଏଣ୍ଡ ବିଜି ସିଡ୍ୟୁଲ୍ ଲାଗି ତ ଜାଣିଛନ୍ କି ନେଚରର ବ୍ୟୁଟିକେ ଆମେ ଏନ୍ଜୟ କରବାର୍ ଲାଗି ଭୁଲି ଯାଇଛୁଁ, ଆଉ ଧୀରେ ଧୀରେ ଭୁଲି ଗଲେନ ବି। ଆଉ ସୋ ହେଥିଲାଗି ମୁଇଁ ଆପଣମାନଙ୍କର ଲାଗି ନେଇକି ଆଇଛେଁ ମୋର କିଛି ନେଚରର ଫଟୋଗ୍ରାଫି। ଆଶା କରୁଛେ ଆପଣ ସମସ୍ତଙ୍କେ ମୋର ଫଟୋଗ୍ରାଫି ପସନ୍ଦ ହେବା, ଭିଡ଼ିଓଜ୍ ପସନ୍ଦ ହେବା। ଏଣ୍ଡ ଯଦି ଲାଗି ଏଣ୍ଡ ଆଶା କରୁଛେ ନେକ୍ସଟ ଟାଇମ୍ ଆପଣମାନଙ୍କର ସାଙ୍ଗେ ଆହୁରି ବି ମାନେ ବେଷ୍ଟରୁ ବେଷ୍ଟ ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରିବି। ଏଣ୍ଡ ଷ୍ଟେ ସେଫ୍, ଷ୍ଟେ ହୋମ୍, ଏଣ୍ଡ ଲାଇକ୍, ସେୟାର ଏଣ୍ଡ କମେଣ୍ଟ, ଆଉ ସବସ୍କ୍ରାଇବ୍ ବି କରିଦେବେ। ଏଣ୍ଡ କେନ୍ ଭିଡ଼ିଓଟା ସବୁନୁ ବେଶୀ ଭଲ ଲାଗ୍ଲା କମେଣ୍ଟ ଥି ପ୍ଲିଜ୍ ବତେଇଦେବେ।